बैक टू माय यूट्यूब चैनल प्रिय संग आपको स्वागत करूँ। ବର୍ତ୍ତମାନ ଆମ ଘରେ କିଛି ପୂଜା ଚାଲିଛି, ଛାତ ବସିଛି, ତ ସେଥିପାଇଁ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଘରେ ପୂଜା ଚାଲିଛି।
ହୋଇ ଖାଉ ରାତିରେ ଦହି ଲାଉ ଆମିଷ ଖାଇ ହାଣ୍ଡି ଧୋଇଲୁ ନାହିଁ ଖାଇବା ଥାଳିରେ ଅନ୍ନ ଛାଡ଼ିଲୁ ଖାଇବା ଥାଳିରେ ଅନ୍ନ ଛାଡ଼ିଲୁ କି କଲୁ ସବୁ ସାଇଲୁ ଓ ସବୁ ସାଇଲୁ ଆଜି ଗୁରୁବାର ମୁଣ୍ଡ ଛୁଇଁଲୁ ମାଛ ତରକାରୀ ରାନ୍ଧି ଖାଇଲୁ ସଞ୍ଜ ଗଡ଼ି ଗଲେ ସଞ୍ଜ ଦଉ ତୁହି ଗୁରୁବାରେ କର ଖୋଳି ଆସନ ନ ପଡ଼ି ଭୋଜନ କରୁଛୁ ଛୁଆକୁ କନ୍ଦାଉ ବ୍ଲଗ୍ ଟି ଏଇଠି ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ। ବାକି କଥା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।